ହଠାତ୍ ରାସ୍ତା ମଝିରେ ଲାଗି ପଡ଼ିଲେ ହିରୋ ଏବଂ ହିରୋଇନ୍ ଏବଂ ଦୁଇ ଜଣଙ୍କ ଝଗଡ଼ା ଦେଖି ଦୌଡ଼ି ଆସିଲେ ଲୋକ ଅଟକେଇବା ପାଇଁ। ତଥାପି ହିରୋଇନଙ୍କ ଉପରୁ ହିରୋଙ୍କର ରାଗ କମୁନଥାଏ ଏବଂ ହିରୋଇନଙ୍କର ହିରୋ ଉପରୁ ରାଗ କମୁନଥାଏ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମାରାମାରି ପରିସ୍ଥିତିରେ ଏବଂ ସେହିଭଳି ପରିସ୍ଥିତିରେ ସେଠି ଯାଇ ପହଞ୍ଚିଗଲେ ଡିରେକ୍ଟର ଏବଂ ଦୁଇ ଜଣଙ୍କୁ ବୁଝାଇ ସୁଝାଇବା ପରେ ଦୁଇ ଜଣ ଶାନ୍ତ ହେଲେ ଏବଂ ଲୋକଙ୍କୁ ବାହାରକୁ ପଠାଇଦେଲେ। ତେବେ ଏଭଳି କିଛି ଦେଖିବାକୁ ମିଳିଛି ମଝି ରାସ୍ତାରେ ଏବଂ ଏଭଳି କିଛି ଘଟଣା ଘଟାଇଛନ୍ତି ନିଜେ ରାଜେଶ ଏବଂ ରିୟା। ତେବେ ସୂଚନା ଅନୁସାରେ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ରାତି ସରି ସରି ଯାଉଛି। ଏହି ଦୃଶ୍ୟ ସୁଟିଂ ସେଟ୍ର ବୋଲି ରିୟା ନିଜ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି। ତେବେ ଏହି ସମୟର ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ଯେକୌଣସି ବ୍ୟକ୍ତି ଦେଖିଲେ ରିଏଲ୍ ବୋଲି ଭାବିବ। ତେବେ ରିୟା ଭିଡ଼ିଓଟିକୁ ଅପଲୋଡ଼ କରି ତଳେ ଯଦି କିଛି ଲେଖିନଥାନ୍ତେ ଯେ ଏହା ହେଉଛି ଏକ ଫିଲ୍ମର ଫୁଟେଜ୍ ବୋଲି, ତାହେଲେ କେହି ବି ବିଶ୍ୱାସ କରିପାରିନଥାନ୍ତେ, କାହିଁକି ନା ଏତେ ରିଏଲିଷ୍ଟିକ୍ ଲାଗୁଛି ଏହି ଆକ୍ଟିଂରୁ, ଯାହାକି ଏହି ଆକ୍ଟିଂରୁ ଯିଏ ନାହିଁ ସିଏ ଦେଖିଲେ କହିବ ସତ ସତିକା ପରସ୍ପର ସହ ଝଗଡ଼ା ଲାଗୁଛନ୍ତି। କିନ୍ତୁ ସେମିତି କିଛି ବି ହେଇନି। ତେବେ ଦର୍ଶକ ବନ୍ଧୁ, ରିୟା ଏବଂ ରାଜେଶଙ୍କର ଆସିବାକୁ ଯାଉଛି ଏକ ନୂଆ ଚଳଚ୍ଚିତ୍ର ରାତି ସରି ସରି ଯାଉଛି, ଯାହାକୁ ଆପଣମାନେ ମଞ୍ଜରୀ ଟିଭିରେ ଦେଖି ସାରିଥିବେ। ଇଏ ହେଉଛି ସେହି ଚଳଚ୍ଚିତ୍ରର କିଛି କ୍ଲିପ୍ ଅଟେ।